ମଜାକର କଥା, ଗୋଟିଏ ସିଂହଟିଏ ଛୁଆଟିଏ ଜନ୍ମ ଦେଲା। ଜନ୍ମ ଦେଇକି ସିଂହଟା ସେ ଜାଗାରେ ମରିଗଲା। ଠିକ୍ ସେତିକି ବେଳେ ସେ ବାଟ ଦେଇ ବହୁତ ଗୁଡ଼ିଏ ମେଣ୍ଢାମାନେ ଯାଉଥିଲେ। ସେ ସିଂହର ଛୁଆଟି ଯିଏକି ଏବେ ଏବେ ଦୁନିଆରେ ପାଦ ଦେଇଥିଲା, ମେଣ୍ଢାମାନଙ୍କ ସହିତ ମିଶିକି ସେ ତାଙ୍କ ସହିତ ଚାଲିଗଲା। ସେ ସିଂହ ଛୁଆଟି ମେଣ୍ଢାମାନଙ୍କ ସହିତ ରହିକି ନିଜକୁ ମେଣ୍ଢା ବୋଲି ଭାବୁଥିଲା। ସେ କେବେ ବି ଆଇଁଷ ଖାଉନଥିଲା, ମେଣ୍ଢାମାନଙ୍କ ସହିତ ମିଶିକି ଘାସ ଖାଉଥିଲା। ତା ପାଖରେ କିଛି ଆଇଡ଼ିଆ ନଥିଲା କି ସିଂହ କେମିତି ରହେ ଆଉ କେମିତି ତା ଜୀବନ ବିତାଏ ବୋଲିକି। ତାକୁ ଏହା ବି ଜଣା ନଥିଲା କି ସେ ଗୋଟେ ସିଂହ ବୋଲିକି। ତା ଚାରିପଟେ ମେଣ୍ଢା ଥିଲା, ମେଣ୍ଢାମାନଙ୍କ ସହିତ ହିଁ ସେ ରହୁଥିଲା। ସେ ଛୁଆ ସିଂହଟି ଯେତେବେଳେ ବଡ଼ ହୋଇଗଲା, ଗୋଟିଏ ଦିନ ଅନ୍ୟ ସିଂହଟିଏ ସେ ମେଣ୍ଢାମାନଙ୍କୁ ଖାଇବାକୁ ଗଲା। ଯେଉଁ ସିଂହଟି ସେ ମେଣ୍ଢାମାନଙ୍କୁ ଖାଇବାକୁ ଯାଉଥିଲା, ସେ ସିଂହଟି ଦେଖିଲା ଯେ ମେଣ୍ଢାମାନଙ୍କ ଭିତରେ ଆଉ ଗୋଟେ ସିଂହ ଅଛି ଆଉ ତାଙ୍କ ସହିତ ଘାସ ଖାଉଛି। ଏହା ଦେଖିକି ସେ ସିଂହଟି କିଛି ବୁଝିପାରୁନଥିଲା ଆଉ ସେ ସିଂହଟି ଭୁଲିଗଲା କି ସେ ମେଣ୍ଢାମାନଙ୍କୁ ଖାଇବାକୁ ଆସିଥିଲା। ସେ ଭାବିଲା କି ମୁଁ ସେ ସିଂହ ସହିତ କଥା ହେବି ବୋଲି। ତାପରେ ଏ ସିଂହଟି ଗଲା ମେଣ୍ଢାମାନଙ୍କ ଭିତରକୁ ସେ ସିଂହକୁ ଧରିବା ପାଇଁ। ଯେତେବେଳେ ମେଣ୍ଢାମାନେ ଏ ସିଂହକୁ ଦେଖିଲେ ଦୌଡ଼ିକି ପଳେଇଲେ ଆଉ ତାଙ୍କ ସହିତ ସେ ସିଂହଟି ବି ଦୌଡ଼ି ଦୌଡ଼ି ପଳେଇଲା। ଯେଉଁ ସିଂହଟି ମେଣ୍ଢାମାନଙ୍କୁ ଖାଇବାକୁ ଆସିଥିଲା ସେ ସିଂହକୁ ଦୌଡ଼ାଇଲା। କିଛି ସମୟ ପରେ ସେ ସିଂହକୁ ଧରି ପକାଇଲା ଆଉ କହିଲା, ଆରେ ମୂର୍ଖ, ତୁ କାହିଁକି ଦୌଡ଼ିକି ପଳାଉଛୁ? ତାପରେ ସେ ସିଂହଟି କହିଲା, ପ୍ଲିଜ୍ ମୋତେ ଛାଡ଼ିଦିଅ, ମୁଁ ସାଧାରଣ ଗୋଟେ ମେଣ୍ଢାଟିଏ। ତାପରେ ଯେଉଁ ସିଂହଟା ମେଣ୍ଢାମାନଙ୍କୁ ଖାଇବାକୁ ଆସିଥିଲା ସେ ସିଂହଟି ବୁଝି ପକାଇଲା ଯେ ଏଠି କ'ଣ ହେଇଥିଲା ବୋଲିକି। ତାପରେ ସେ ସିଂହକୁ ଗୋଟିଏ ନଦୀ ପାଖକୁ ନେଇଗଲା। ତୁ ନିଜକୁ ଏ ପାଣି ଭିତରେ ଦେଖ। ନଦୀର ପାଣିଟା ବହୁତ ସଫା ଥିଲା। ସିଂହଟି କହିଲା, ତୁ ମୁହଁକୁ ଏ ନଦୀରେ ଦେଖ ଆଉ ମୋ ମୁହଁକୁ ଦେଖ। ତୁ ଦେହକୁ ଏ ନଦୀରେ ଦେଖ ଆଉ ମୋ ଦେହକୁ ଦେଖ। ସେ ସିଂହଟି ଡରିକି ନଦୀ ପାଖକୁ ତା ମୁହଁକୁ ନେଲା। ଯେତେବେଳେ ତା ମୁହଁକୁ ନଦୀରେ ଦେଖିଲା, ସେତେବେଳେ ସେ ସିଂହଟି ବହୁତ ହଇରାଣ ହେଇଗଲା। ସେତେବେଳେ ଜାଣିଲା କି ମୁଁ ତ ମେଣ୍ଢାଟିଏ ନୁହେଁ, ମୁଁ ତ ଗୋଟେ ସିଂହଟେ। ସେତେବେଳେ ବୁଝିଗଲା ସେ ମେଣ୍ଢା ନୁହେଁ, ସେ ଗୋଟେ ସିଂହ। ଆଉ ଗୋଟିଏ ସେକେଣ୍ଡ ଭିତରେ ସିଂହ ଭଳିଆ ଜୋରରେ ଚିଲେଇଲା। ସେ ସିଂହର ଚିଲେଇବାର ଶୁଣିବାରୁ ପୁରା ଜଙ୍ଗଲଟା ଥରିଗଲା। ସେତେବେଳେ ସେ ସିଂହଟି ତା ପାୱାରକୁ ଜାଣିପାରିଲା। ସେତେବେଳେ ସେ ସିଂହଟି ତା ଭିତରେ ଗୋଟେ ଏମିତି ଏନର୍ଜିଟିଏ ବୁଝିପାରିଲା, କେବେ ସେ ବୁଝି ନ ପାରିଥିଲା। ଠିକ୍ ତୁମେ ବି ଗୋଟିଏ ସିଂହ ଆଉ ତୁମେ ମେଣ୍ଢାମାନଙ୍କ ସହିତ ମିଶିକି ଫସି ଯାଇଛ। ତୁମ ଆଖପାଖରେ ଯେତେ ଲୋକ ଅଛନ୍ତି ସମସ୍ତେ କୁହନ୍ତି କି ତୁମେ ତୁମ ଜୀବନରେ କିଛି କରିପାରିବନି ବୋଲି। ତୁମେ ତାଙ୍କ ସହିତ ରହିକି ତାଙ୍କ ଭଳିଆ ହେବାକୁ ଚେଷ୍ଟା କରୁଛ।